ଅଳଙ୍କାର
ସେଇଠୁ ମାରିଲାଣି କାନ୍ଦି କାନ୍ଦି ଯାଇକିନା ବିଦ୍ୟାଧରକୁ ଆଜି ବିଦ୍ୟାଧରି ସଜେଇଲା। କେତେ ଗାଳି ଗୁଳଜ କରି ବିଦ୍ୟାଧରି ସଜେଇଲା। ବିଦ୍ୟାଧରି ସଜେଇ ତାକୁ ନେଇ ଆସିଲା ରାଜଗୋପାଳ। ତାରାବତୀ ଯେତେବେଳେ ବିଦ୍ୟାଧରକୁ ଦେଖିଲା ଜାଣିପାରିଲେ ଇଏ ହଉଛି ସେଇ ବିଦ୍ୟାଧରୀ ମିଛ ଭଳି ଆସିଛି ଝିଅ ହେଇକି ମାଲ୍ୟାଣୀ କହିଲା ମାଉସୀ ତୋର ଝିଅ ସହିତ ତୋର ଝିଆରୀ ସହିତ ମୁଁ ଟିକେ ମିତ ବସି ବିଦ୍ୟାଧର ଯୋଉ ବିଦ୍ୟାଧର ହେଇଛି ମାଉସୀ ଏତେ ଶ୍ରଦ୍ଧାରେ ଯଦି କହୁଛନ୍ତି ମିତ ବସିବା ପାଇଁ ମାଉସୀ କିଏ ମତେ ଜାଣିଛି ଝିଅ ପିଲା ବୋଲି କିଏ ମତେ ଜାଣିଛି ପୁଅ ପିଲା ବୋଲି ଯିଏ ଦେଖିବ ମତେ ଝିଅ ପିଲା ଗୋଟେ ମୁଁ ଖରା ମାସ ଲାଗେ।